ବୌଦ୍ଧ ବ୍ଲକ କାର୍ଯ୍ୟାଳୟଠାରେ ଭୀମଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ବୌଦ୍ଧ ବ୍ଲକ କାର୍ଯ୍ୟାଳୟ ପରିସରରେ ବୌଦ୍ଧ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅବିନାଶ ପାଣ୍ଡେଙ୍କ ଅଧ୍ୟକ୍ଷତାରେ ଭୀମଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ବୌଦ୍ଧ ଅତିରିକ୍ତ ଜିଲ୍ଲାପାଳ ବବିତା ରାଣୀ ଦଳବେହେରା, ଉପଜିଲ୍ଲାପାଳ ରବୀନ୍ଦ୍ରନାଥ ମଲ୍ଲିକ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, ବ୍ଲକ ଓ ଅଧ୍ୟକ୍ଷ ଉପାଧ୍ୟକ୍ଷ ପ୍ରମୁଖ ଅତିଥି ଭାବେ ଯୋଗଦାନ କରିଥିଲେ। ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରୁ ବିଭିନ୍ନ ଡାକ୍ତର ଆସି ଆଖି କାନ ଶାରୀରିକ ଅକ୍ଷମମାନଙ୍କୁ ପରୀକ୍ଷା କରି ସାର୍ଟିଫିକେଟ୍ ପ୍ରଦାନ କରିବା ସହିତ ବିଭିନ୍ନ ଔଷଧ ପ୍ରଦାନ କରିଥିଲେ। ବ୍ଲକ ତରଫରୁ ବସ୍ ପାସ୍ କାର୍ଡ଼, ଭିନ୍ନକ୍ଷମ ଭତ୍ତା, ହ୍ୱିଲ୍ ଚେୟାର ଆଦି ପ୍ରଦାନ କରାଯାଇଥିଲା। ବୌଦ୍ଧ ବ୍ଲକ BSSO ସାନନ୍ଦ ସାହୁଙ୍କ ସହିତ ବ୍ଲକର ଅନ୍ୟ ସମସ୍ତ ଅଧିକାରୀ ସହଯୋଗ କରିଥିଲେ। ବୌଦ୍ଧରୁ ସମର୍ଥ।